ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ତାରିଣୀ ଆଖିର ତାରା ଦେଖୁଥିବେ। ଏମିତିରେ ବି ରୂପମ ଖୋଜି ବୁଲୁଛି ତାରାକୁ। ଦେଖିବା ଆଗକୁ ତାରାକୁ ପାଉଛି ନା ନାହିଁ। ରୂପମ ପଚାରୁଛି ନର୍ସକୁ, "ମ୍ୟାଡ଼ାମ୍, ମୋତେ ଗୋଟେ ସାହାଯ୍ୟ ଦରକାର।" ନର୍ସ କହୁଛି, "କ'ଣ ହେଲା କୁହନ୍ତୁ।" "ଏଠି ଗୋଟିଏ ଝିଅ ଆଉ ପୁଅ ଆସିଥିଲେ କି?" ନର୍ସ କହୁଛି, "ସେମିତି ତ ବହୁତ ଜଣ ଆସୁଛନ୍ତି ଯାଉଛନ୍ତି, ମୁଁ କେମିତି କହିପାରିବି? ନାଁ ଜାଣିଛ କି? ନାଁ କୁହ, ମୁଁ ରେଜିଷ୍ଟର ଖାତାରେ ଦେଖି କହିଦେବି।" "ହଁ, କନିକା ମହାପାତ୍ର ଆଉ ରାକେଶ ମହାପାତ୍ର।" "ଆଜ୍ଞା, ସେମିତି ନାଁର ଲୋକ କିଏ ଆସିନାହାନ୍ତି।" "ଆଚ୍ଛା, ହେଲେ ଗଲେ କୁଆଡ଼େ? ଏମିତି କେମିତି ହେଇପାରିବ? କାଲି ତ ଏଠି ସେ ଆସିଥିଲେ। କାହା ପାଇଁ ଆସିଥିଲେ? ଓ, କାହାକୁ ଦେଖା କରିବାକୁ ଆସିଥିଲେ? ଆଉ କିଛି କାମ ଥିଲା କି? କେମିତି ଜାଣିବି ମୁଁ? ଆଚ୍ଛା, ମୋ ଝିଅ। କ୍ଷମା କରିବେ ମ୍ୟାଡ଼ାମ୍, ଆଉ ଗୋଟିଏ ଜାଣିବାର ଥିଲା।" "କୁହନ୍ତୁ, କ'ଣ ଜାଣିବାର ଅଛି?" "ହେଲେ ତାରିଣୀ ମହାପାତ୍ର କିଏ ପେସେଣ୍ଟ ଅଛନ୍ତି କି?" "ସରି, ସେମିତି ପେସେଣ୍ଟ ଏଠି କେହି ବି ନାହାନ୍ତି। ହଁ, ଟିକେ ଶୁଣନ୍ତୁ, ଆପଣ କହିବା ଅନୁସାରେ ତାରିଣୀ ନାଁରେ ପେସେଣ୍ଟ ଆଜି ଆସିଥିଲେ। ହେଲେ ବହୁତ ସିରିୟସ୍ ଆକ୍ସିଡେଣ୍ଟ କେସ୍ ଥିଲା।